अष्टम स्कंद त्रयोविंशोऽध्याय श्री शुक उवाच। शुक कहन्ति अनुरागे आनंदे परीक्षित आगे शुण हे अभिमनु बला हेमंत ईश्वर लीला माया कल्पित ए संसार मत्स्यादि नाना अवतार धर्म को पाली जुगे जुगे साधु को रखी अनुरागे दुष्ट विनाशी धर्म पाले रूप प्रकाशे यथा काले तारूप के करिव अंत स्वभावे महिमा अनंत हेमंत सुख मुख शुणी आनंद मने रूपमणि भल चरणे हस्त देला भमुनि निस्तरिले मयीम राजवाच कि रूपे मीन अवतार होइले जगत ईश्वर निंदित जलचर रूपे देह रहिले केउ कल्पे केवण कार्ये केउ अर्थे प्रसन्ने कम अग्रते तार चरित पापहर शेष प्राणी सुख घरम अनादि प्रभु नारायण माया रे परम कारण तार वचने सुख मुनि कहन्ति तार भाव ज्ञानी श्री शुकवाच शुण हो अभिमनु सुत कहन्ति एथिर वृत्तांत जे प्रभु जगत ईश्वर ब्रह्मांड जार खेल गरम ए सृज पाल ईशहरे संसार मध्य रूप धरे धर्म रक्षणे देह धरी अधर्म समूह निवारी दुष्ट को करे संहारण साधु को रखे नारायण शुण तु जेबे अर्थे हरि कुश्चित मीन रूप धरी ब्रह्मा जे सृष्टि आद्य काले वेद पुस्तक थोई कूले जले पशिण संध्या करे से वेद हयग्रीव हरे अगाध जले पशिगला विधाता विष्णु को चिंतिला दानव दुष्ट मति जानी तक्षणे प्रभु चक्र पाणी सफरी रूप को धइले से महाजल रे पशिले जेमते माइले असुर वेद उधरी चक्रधर से कथा शुण एक चित्ते भावे कहिबा तो ग्रते प्रकाश ब्रह्मार रजनी जे कल्प नाम से दयिनी हेमंते प्रलय निकटे राजा जे थिला सिंधु तटे ताहार नाम सत्यव्रत अशेष गुण रे भूषित स्वभावे विष्णु परायण तप साधने से निर्गुण तप साधंती सिंधु तीरे जल भक्षणे दिन रे से तप फल साध्य अन्ते मनु होइब भविष्यते अदिति गर्भे जात से श्रद्धा देव नाम वै मनु होइब ए जगते हरि स्थापिब तो सचिते एवे शुण नरपति से सत्यव्रत राजा गति से सत्यव्रत एक काले मिलिला कृतमाल कूले से नदी जले स्नान करी गोविंद नाम चित्ते स्मरी सूर्य को जल देवा अर्थे जल अंजलि घेनी हस्ते से जले सफरी शरीर दिशई उत्तम सुंदर से सत्यव्रत ता देखिला जल अंजलि पकाइला राजार हस्तु पड़ी जले से मीन डाकिला विकले महाकार्यण्य हे राजन मुदुखी तु दिन पालन जल जे न पकाओ मते मो ज्ञाति अछंती समस्ते मते गिलिबे बोली डरे जाई पशिली तोर करे मते गिलिबे ही क्षणी मो प्राण रखनु उपमणि प्राणी जीवन रक्षा कले आपणे रक्षा होई बोले एवं मु तोहर शरण पशिली रख मोर प्राण एमते सफरी वचन से राजा शुणी सावधान जल अंजलि करे धरी मीन को जलरू धारी से मीन कमंडले भरी जंतु जीवन रक्षा करी गृहे मिलिले दंडधारी जले तर्पण करी सारी से मीन कमंडलु जले रही न पारी रात्र काले विकले कर इरोदन मो प्राण रख हे राजन चली न पारे कमंडले बेग तु थुव अन्य जले हेमंते सफरी वचन शुणी संभ्रमे से राजन मीन को कमंडलु नेई कलश जल मध्ये तोई हेमंते रजनी पाइला पुणी से मीन डाक देला हे कारुणिक दंडधर कलशु मो प्राण उधर मो देह कलशे न चले बेगे तु थुव अन्य जले जेमते आनंदे विहरी अल्प जले प्राणे मरी तक्षणे कलशु धरी रूपे खेपिला दंडधारी
ମୁହୂର୍ତ୍ତେ ଜଳ ମଧ୍ୟରେ ଥାଇ ତୃତୀୟ ହସ୍ତ ହେଲା ସେଇ। କୂପେ ସେ ଡାକଇ ବିକଳେ ଭୋରା ଯାଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି ମୋର ଜୀବନ ରଖ ତୁଇ। ସଫରି ବାକ୍ୟେ ନୃପମଣି କୂପୁ ଧରି ତାକୁ ଆଣି। ତକ୍ଷଣେ ଖାତ ଜଳେ ଥୋଇ ଖାତେ ବଢ଼ିଲା ତାର ଦେଇ। ଡାକଇ ଜୀବନ ବିକଳେ ଭୋ ପ୍ରଭୁ ଥୁଅ ଅନ୍ୟ ଜଳେ। ତକ୍ଷଣେ ଖାତୁ ସେ ଉଧରେ ନେଇ ଥୋଇଲା ସରୋବରେ। ସେ ଦିବ୍ୟ ସରୋବରେ ରହି ଜଳେ ନ ଚଳେ ତାର ଦେଇ। ତକ୍ଷଣେ ତହିଁରୁ ଧରି ହ୍ରଦେ ଖେପିଲା ଦଣ୍ଡଧାରୀ। ସେମିନ ଦିନେ ତହିଁ ରହେ ତହିଁ ବଢ଼ିଲା ମହାକାଏ। ପୁଣି ଡାକଇ ମହାନାଦେ ରାଜନ ରହି ନୁହେଁ ହ୍ରଦେ। ତା ଶୁଣି ତୋଳି ହ୍ରଦୁ ବେଳେ ଖେପିଲେ ସମୁଦ୍ରର ଜଳେ। ସେମିନ ପଡ଼ି ସିନ୍ଧୁ ଜଳେ ଡାକଇ ଜୀବନ ବିକଳେ। ଭନୁପରକ ମୋ ଜୀବନ ତୋଠାରେ ପଶିଲି ଶରଣ। ଶରଣ ଜନ ଉପେକ୍ଷିଲେ କେତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବ ଅଛନ୍ତି ଯେତେ ବଳେ ଗିଳିବେ ଆସି ମତେ। ହେମନ୍ତ ମିନ ମୁଖୁ ଶୁଣି ଚିତ୍ତେ ବିଚାରି ନୃପମଣି। ଏକି ଅଦ୍ଭୁତ କର୍ମ ମୁଇଁ ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଳେ ମତେ ଛଳଇ ମିନ ଛଳେ। କି ବୁଦ୍ଧି କରିବଇ ମୁଇଁ ଭାଳଇ ମିନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ପୁଣି କ୍ଷଣକେ ନୃପବର କପାଳେ ଦେଇବେନି କର। ବୋଲଇ ମିନ ମୁଖ ଚାହିଁ ମୋହର ଧର୍ମ ରଖ ତୁଇ। କେଉଁ ଦେବତା ମାୟା ଛଳେ ମୋ ଚିତ୍ତ ମୋହିଲୁ ତୁ ବଳେ। ଏ ତୋର ବିଶ୍ୱରୂପ ଦେହ ମାୟା ନ କରି ସତ କହ। ହେମନ୍ତ ଜଳ ଚର ଦେଇ ଜଗତେ ଦେଖିଲା ତ ନାହିଁ। ରେମିନ ତୋହର ଶରୀରେ ସତ ଯୋଜନ ସରଜୁରେ। ନିଶ୍ଚେ ଜାଣିଲି ତୋତେ ଆଜ ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ଭଗବାନ ଅବ୍ୟକ୍ତ ପ୍ରଭୁ ନିରଞ୍ଜନ। ପ୍ରାଣିକ ନିସ୍ତାରଣ ଅର୍ଥେ ମିନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳଧର ଦେଇ ଭୋ ନାଥ କର ମତେ ତ୍ରାହି। ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁର ପ୍ରତି। ତୁ ନାଥ ଜନ ଉପକାରେ ନାନା ଶରୀର ଏ ସଂସାରେ। ଯେ ରୂପ ଧରୁ ଏ ଜଗତେ ସାଧୁ ଜନଙ୍କ ସିଦ୍ଧି ଅର୍ଥେ। କି କାର୍ଯ୍ୟ ମିନ ରୂପ ତୋର କହ ହେ କମଳାର ବର। ହେମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ବାଚ ଶୁଣ ରାଜନ ସତ୍ୟବ୍ରତ ତୁ ଯେଣୁ ମୋହର ବକତ। ତେଣୁ ଓଇଲି ତୋତେ କହି ଅଦ୍ଭୁତ ମିନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ଯାହାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବି ହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ ଆଜହୁଁ ଗଣ 7 ଦିନେ। ପ୍ରଳୟ ଜଳେ 3 ପୁର ନାଶ ହୋଇବ ମହାବୀର। ବହିଣ ଅଣଚାଶ ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରଷିବ ଜଳ। କ୍ଷଣକେ ସିନ୍ଧୁ ଚୁଳିବ ଉଲଳ ଗଗନେ ମିଳିବ। ଶପଥ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କଲୋଳେ। ବ୍ରହ୍ମାର ରଜନୀ ହୋଇବ ଏ 3 ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜ କୁସୁମରି। ତୋର କୁଟୁମ୍ବ ଅଛନ୍ତି ଯେତେ ତାଙ୍କୁ ଘେନିଣ ସଙ୍ଗତେ। ଆଜହୁଁ ଶପଥ ଦିବସେ ନାଭ ମିଳିବ ଆସି ପାଶେ। ଯେ ନାଭ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟା କାଳେ। ତୁ ତହିଁ ବସି ସର୍ବଜ୍ଞାନୀ ତରିବୁ ବ୍ରହ୍ମର ରଜନୀ। ଆଗତ କଳ୍ପ ପରିଜନ୍ତେ ତିଥିବୁ ଋଷିଙ୍କ ସଙ୍ଗତେ। ସେ ନାଭ ମୋର ଶୃଙ୍ଗେ ବାନ୍ଧି ମନ ପବନ ହୃଦେ ଛନ୍ଦି। ବ୍ରହ୍ମା ରଜନୀ କାଳେ ଯେତେ ସେ ନାଭେ ଥିବୁ ତୁ ନିଶ୍ଚିନ୍ତେ। ଶପଥ ଋଷି ସଙ୍ଗେ ଜ୍ଞାନୀ ବଞ୍ଚିବୁ ବ୍ରହ୍ମର ରଜନୀ। ସେ ମହାଜଳେ ଯେବେ ନାଭ ପ୍ରଳୟ ପବନେ କମ୍ପିବ। ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ନାଭ ଜଳେ। ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା। ମୋ ଅନୁଗ୍ରହେ ମତେ ଜାଣି ସଙ୍କଟୁ ତର ନୃପମଣି। ହେମନ୍ତେ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ।
ଘେନାଇ ସର୍ବମହୌଷଧି ରାଜାର ଯେତେକ ସମ୍ପଦି ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନି କର ଯୋଡ଼ି ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣେ ମନ ଧରି ସମୁଦ୍ର ତୀରେ ସେ ରହିଲା ଏମନ୍ତ 7 ଦିନ ଗଲା ସର୍ବ ସମ୍ପଦ ସଙ୍ଗେ ଘେନି ସକଳ ଔଷଧ କାମିନୀ ରାତ୍ର ହୁଁ ଶୂନ୍ୟ ମେଘ ମିଳି ପ୍ରଚଣ୍ଡ ଆକାଶେ ବିଜୁଳି ନାବ ମିଳିଲା ତତ୍କ୍ଷଣେ ବିଷ୍ଣୁର ଆଜ୍ଞା ପରମାଣେ ଋଷିଏ ଶୂନ୍ୟ ମାର୍ଗେ ଆସି ରାଜା ସମୀପେ ନାବେ ବସି ଦେଖିଲେ ସର୍ବମହୌଷଧି ରାଜାର ଯେତେକ ସମ୍ପଦି ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାଙ୍କୁ ପ୍ରଶଂସି ବୋଲନ୍ତି ତୁ ସେ ଭାଗ୍ୟବନ୍ତ ସଙ୍କଟୁ ରଖିଲୁ ଆମ୍ଭତ ଏବେ ଆମ୍ବର ବୋଲ କର ଏ ନାବେ ବିଷ୍ଣୁଙ୍କୁ ସୁମର ତୋହର ଭାବେ ସେ ମାଧବ ଆମ୍ବକୁ ସଙ୍କଟୁ ତାରିବ ହେମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ ତତ୍କ୍ଷଣେ ପ୍ରଭୁ ନର ହରି ଅଦ୍ଭୁତ ମୀନ ରୂପ ଧରି ଏକଇ ଶୃଙ୍ଗ ଶିରେ ସାଜେ ସ୍ୱଭାବେ ଶୂନ୍ୟ ତେଜ ରାଜେ ମେରୁର ପ୍ରାୟ ଅତି ଦମ୍ବ ସତେ ଯୋଜନ ତାର ଲମ୍ବ ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରାଜା ବସିଲା ନିଶ୍ଚଳେ ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନେ କଲା ଚିତେ ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସାହସୀ ଆକୁଳେ ଶିରେ କର ଦେଇ ବୋଲଇ ରଖ ଭାବ ଗ୍ରାହୀ ଏ ଘର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ ହେମନ୍ତେ ଯୋଡ଼ିବେନି କର ଗୋବିନ୍ଦ ଚିନ୍ତେ ନୃପବରମ୍ ଶପଥ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ ମନ ବଚନ ହୃଦେ ଛନ୍ଦି ନିଶ୍ଚଳେ ଇନ୍ଦ୍ରିୟ ନିରୋଧୀ ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପାଦକୁ ସୁମରି ମନାଥ ସଙ୍କଟ ତାରଣ ପଶିଲି ତୋ ପାଦ ଶରଣ ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର ଏ ଘର ସଙ୍କଟୁ ଧର ଅନାଦି ଅବିଦ୍ୟାର ଭଳେ ପ୍ରାଣୀ ଚଳନ୍ତି ଏ ଶୟଳେ ଯାବତ ଏ ପାଦ ନ ଚିନ୍ତେ ତାବତ ସୁଖୀ କେ ଜଗତେ ଅନାଥ ପାପ ତ୍ରୟୁ ତାରୁ ଅଶେଷ ଦେବଙ୍କର ଗୁରୁ ଅଜ୍ଞାନ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ ସୁଖର ଲୋଭେ ଦୁଃଖ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ ତାବତ ସୁଖ କାହିଁ ତାର ଲୋଭଇ ଦୁଃଖ ମହାଘୋର ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର ତୋର ଭଜନର ବିତ୍ରାସ ଆତ୍ମାର ତମ କରେ ନାଶ ଏମନ୍ତ ଧ୍ୟାନେ ଦଣ୍ଡଧାରୀ ଚିତେ ଅନେକ ସ୍ତୁତି କରି ରହିଲା ସମାଧି ନିଶ୍ଚଳେ ମନ ଗୋବିନ୍ଦ ପାଦ ମୂଳେ ଶ୍ରୀ ଶୁକବାଚ ହେମତେ ଶୁଣି ନୃପମଣି ତତ୍କ୍ଷଣେ ପ୍ରଭୁ ଚକ୍ର ପାଣି ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରିଦର୍ପ ଏ ବ୍ରହ୍ମାର ବେଦକୁ ଧରି ଜଳେ ଅସୁର ପ୍ରାଣ ହରି ମିଳିଲେ ନୃପତିର ଆଗେ ସଦୟ ଚିତେ ଅନୁରାଗେ ଏ ବୋଲନ୍ତି ରାଜା ମୁକ ଚାହିଁ ସଂସାରେ ଭାଗ୍ୟବନ୍ତ ତୁଇ ହେମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ ବହିଲେ ଦିବା କର ବଂଶେ ଜନ୍ମ ହୋଇବୁ ମୋର ଅଂଶେ ବୈବସୁତ ମନୁ ହୋଇ ପ୍ରଜା ପାଳିବୁ ଧର୍ମେ ବହି ଏ ଜ୍ଞାନେ ଘେନି ତୁ ଜୀବନ ମନୁଷ୍ୟ ମଧ୍ୟେ ତୁଇ ଧନ୍ୟ ଏ ମୋର ମୀନ ଅବତାର ଧ୍ୟାନ ତୋରହୁ ନିରନ୍ତର ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ ହେମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର ଧ୍ୟାନ ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଦେ ଭାଗବତ ସୁଜନେ ଶୁଣ ଏକ ଚିତେ ସଂସାରୁ ତରିବ ଯେ ମତେ ଅଷ୍ଟମ ସ୍କନ୍ଧ ଏ ଚରିତ ଅମୃତ ରସମୟ ଗୀତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସହିତାଂ ବୟାସିକ୍ୟାମ୍ ଅଷ୍ଟମ ସ୍କନ୍ଧେ ମୀନ ଅବତାର ବର୍ଣ୍ଣନେ ନାମ ତ୍ରୟୋବିଂଶୋऽଧ୍ୟାୟः। बोल आनंदे कवार हरि हरि बोल।